ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ସମସ୍ତଙ୍କୁ ରାଧେ ରାଧେ। ଆଜି ମୁଁ ଗୋଟେ ନେଚୁରାଲ ବିୟୁଟି ରେମେଡି ନେଇକି ଆସିଛି, ଯାହା ଆପଣଙ୍କ ଚେହେରାକୁ ଗୋଟେ ହେଲ୍ଦି ଗ୍ଲୋ ଦେବ ବିନା କିଛି କେମିକାଲରେ। କେବଳ ତିନୋଟି ଜିନିଷ, ଯାହା ସମସ୍ତଙ୍କ କିଚେନରେ ଇଜିଲି ଆଭେଲେବୁଲ୍ ଅଛି। ଏହି ତିନୋଟି ଜିନିଷରେ ଆପଣ ଆପଣଙ୍କ ଚେହେରାକୁ ସଫ୍ଟ, ଗ୍ଲୋଇଂ ଆଉ ହେଲ୍ଦି ରଖିପାରିବେ। ଗୋଟେ ସୁନ୍ଦର ଆକର୍ଷଣୀୟ ସ୍କିନ୍ ସମସ୍ତେ ଚାହାନ୍ତି, ଗୋଟେ ସ୍ମାର୍ଟ ଲୁକ୍ ସମସ୍ତେ ଚାହାନ୍ତି। ଚାଲନ୍ତୁ, ଭିଡ଼ିଓଟି ଶୁରୁ କରିବା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ଆମକୁ ଦରକାର ଗୋଟିଏ ପାଚିଲା କଦଳୀ, 2 ଚାମଚ ଦହି ଆଉ 1 ଚାମଚ ମହୁ। ପ୍ରଥମେ କଦଳୀକୁ ଭଲ ଭାବେ ଚକଡ଼ି ଦିଅନ୍ତୁ। ସେଥିରେ 2 ଚାମଚ ଦହି ମିଶାଇ ଭଲ ଭାବେ ତାକୁ ଚକଡ଼ି ଦିଅନ୍ତୁ। ସେଥିରେ 1 ଚାମଚ ମହୁ ମିଶାଇ ଆଉ ଥରେ ତାକୁ ଭଲ ଭାବେ ଗୋଟେ ପେଷ୍ଟ କରିନିଅନ୍ତୁ। ଦହିରେ ଅଛି ଲାକ୍ଟିକ୍ ଏସିଡ୍, ଯାହା ଡେଡ୍ ସ୍କିନ୍ ସେଲ୍କୁ ରିମୁଭ୍ କରେ। କଦଳୀ ସ୍କିନ୍କୁ ନରିଶ୍ କରେ ଆଉ ମହୁ ପୋର୍ସକୁ କ୍ଲିନ୍ କରେ। ଚାଲନ୍ତୁ, ମୁଁ ଏଇ ପ୍ୟାକ୍ଟି ଆପ୍ଲାଏ କରିକି ଦେଖାଉଛି। ଏହି ପ୍ୟାକ୍ଟି ଆପଣ ହାତ ସାହାଯ୍ୟରେ ହେଉ କି ବ୍ରସ୍ ସାହାଯ୍ୟରେ ହେଉ, ଫେସ୍ ଉପରେ ଆପ୍ଲାଏ କରିପାରିବେ। ହାତ ସାହାଯ୍ୟରେ କଲେ ଭଲ ଭାବେ ମସାଜ କରି କରିକି କରିପାରିବେ। ଭଲ ଭାବରେ ଫେସ୍ ପ୍ୟାକ୍ଟିକୁ ମୁହଁରେ ଲଗାଇକି 2 ମିନିଟ୍ ପର୍ଯ୍ୟନ୍ତ ମସାଜ କରିନିଅନ୍ତୁ। ମସାଜ କରିସାରିଲା ପରେ ତାକୁ 15 ମିନିଟ୍ ଏମିତି ଛାଡ଼ିଦେବେ। 15 ମିନିଟ୍ ପରେ ପ୍ୟାକ୍ଟି ଫେସ୍ ଉପରେ ଟିକେ ଡ୍ରାଏ ହେଇଯାଇଥିବ। ଡ୍ରାଏ ହେଲା ପରେ ତାକୁ ଆଉ ଥରେ ରିମୁଭ୍ କରିକି 2 ମିନିଟ୍ ମସାଜ କରିବେ। 2 ମିନିଟ୍ ଆଉ ଥରେ ଫେସ୍ ଉପରେ ପ୍ୟାକ୍ଟିକୁ ମସାଜ କରିବେ। ପ୍ୟାକ୍ଟିକୁ ଫେସ୍ ଉପରେ ମସାଜ କଲେ ଆପଣଙ୍କୁ ରିଜଲ୍ଟ ଭଲ ମିଳିବ। ଯେହେତୁ 2 ମିନିଟ୍ ମସାଜ କରିସାରିଲା ପରେ ଆପଣ ତାକୁ ଥଣ୍ଡା ପାଣିରେ ନଚେତ୍ କଟନ୍ ସାହାଯ୍ୟରେ ପ୍ୟାକ୍ଟିକୁ ଫେସ୍ ଉପରୁ ରିମୁଭ୍ କରିପାରିବେ, ନହେଲେ ଥଣ୍ଡା ପାଣିରେ ତାକୁ ଧୋଇଦେବେ। ଧୋଇ ସାରିଲା ପରେ ଆପଣଙ୍କ ଫେସ୍ର ଚେଞ୍ଜେସ୍ ଆପଣ ନିଜେ ଦେଖିପାରିବେ। ଏଇ ପ୍ୟାକ୍ଟିକୁ ରେଗୁଲାର 7 ଡେଜ୍ କରୁଛନ୍ତି, ଫେସ୍ର ଫରକ ନିଜେ ଜାଣିପାରିବେ। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ପସନ୍ଦ ହେଇଥିବ, ମୋ ରେମେଡ଼ିଟି ଆପଣଙ୍କୁ ପସନ୍ଦ ହେଇଥିବ, ତାହେଲେ ଆପ୍ଲାଏ କର, ମୋ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।